ଯଦି ଡାକିବେ ତାହେଲେ ସେ ହୁଏ ତ ମଞ୍ଚକୁ ଆସିଯିବେ ନାଇଁ ମୁଁ ଡାକିଲେ ହବନି ତ କୌଣସି ସ୍ୱାମୀ ସ୍ତ୍ରୀଙ୍କ କଥା ଶୁଣୁଛନ୍ତି ତାହେଲେ ମୋ କଥା ସେ କେମିତି ଶୁଣିବେ ଆପଣ ମାନେ ଡାକିଲେ ହବ ଜୋରେ ଡାକନ୍ତୁ ହଉ ନିଅ ଜୋରେ बाबा को डाक ଶୁଣୁଛନ୍ତି କି ନାଇଁ କଣ କହୁଛନ୍ତି अच्छा हो ताले फाइनली डाकी देबा ओके आलू अर्जुन डाक